ରାସ୍ତା ନୁହେଁ ମରଣ ଚନ୍ତା। ରାସ୍ତା ଅବସ୍ଥା ଅତି ଶୋଚନୀୟ। ଅଭିନବ ଢଙ୍ଗରେ ପ୍ରତିବାଦ। କାଦୁଅ ସରସର ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ଟିକେ ଭଲ ଭାବେ ଦେଖନ୍ତୁ ଏ ରାସ୍ତାକୁ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଡଙ୍ଗରଠାରୁ ବେଡ଼ା ପାଉଁଶୀକୁ ସଂଯୋଗ କରୁଥିବା 5 କିଲୋମିଟର ରାସ୍ତାର ଏ ହେଉଛି ଦୁରାବସ୍ଥା। ଏହି ରାସ୍ତା ଉପରେ କୁନ୍ଦୁରା ଓ କୋଟପାଡ଼ ବ୍ଲକର ପ୍ରାୟ 30ରୁ ଉର୍ଦ୍ଧ ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ବର୍ଷା ଦିନେ ତ କଥା ସରିଲା, ଅସରାଏ ବର୍ଷା ହେଲେ ଗାଁ ରାସ୍ତା କାଦୁଅରେ ବୁଡ଼ିଯାଏ, ଭାରି ଯାନ ଯିବା ବି ମୁସ୍କିଲ ହୋଇପଡ଼େ। ଏ ରାସ୍ତାର ଦୁରାବସ୍ଥା ନେଇ ଦୁର୍ଘଟଣା ବି ଘଟୁଛି। କାଦୁଅ ସରସର ରାସ୍ତା ଦେଇ ନିତିଦିନ ଚାଷ କରୁଥିବା ଲୋକେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ଅତିଷ୍ଠ ହୋଇ ଶେଷରେ ରାସ୍ତା ଉପରେ ଧାନ ରୋଇଲେ ଲୋକେ। ସେମାନେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତା ପାର୍ଶ୍ୱରେ ପାଇପ୍ ବିଛା ଯାଉଥିବାରୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ବାରମ୍ବାର ଅନୁରୋଧ କଲୁ, ଅନୁରୋଧ କଲୁ, କହିଲୁ, କେତେ ତାଙ୍କୁ ଚେଷ୍ଟା କରିକି କହିଲୁ, କେତେ ତାଙ୍କୁ ବିନୟ ହେଇକି କହିଲାରୁ ମଧ୍ୟ ସେମାନେ ଶୁଣିଲେ ନାହିଁ। ସେମାନେ ଆସୁଛନ୍ତି, କେବେ କ'ଣ କେଉଁଠି ଗାତ ଗୋଟେ ହେଲେ ଆଣିକି ଦି ମାଟି ପକାଇ ଦେଉଛନ୍ତି। ମାଟି ପକାଇବା ଲାଗି ପୁରା କାଦ ହେଇଗଲା, ରାସ୍ତା ପୁରା କାଦ। ତାପରେ ଆମେ କହି କହି ହାଲି ଆଇଲୁ, ଲାଗିଗଲା। ଆଉ ଆଗେ କୁଳି ଦେଇଥିଲେ ଆଗେ, ସେଇଟା ପାଇଁ ସେଠି ବ୍ୟାକ୍ କରିଥିଲେ, ଲାଗିଗଲା। ରାସ୍ତା ଉପରେ ଖୋଳା ହେଇଛି? ହଁ, ରାସ୍ତା ଉପରେ ଟିକେ ଖୋଳା ହେଇଛି। ଆ ସାଇଡ଼୍ ତଳେ ପାଇପ୍ ଯାଇଛି? ହଁ, ତଳେ ପାଇପ୍ ଯାଇଛି। କେମିତି କରିବୁ ଆମେ? ଜେସିବି ଆସିକି ଉଠେଇବ। ବର୍ଷା ଦିନ ଆସିବା ପୂର୍ବରୁ ଏହି ରାସ୍ତାର ମରାମତି କାର୍ଯ୍ୟ କରିବା ପାଇଁ ଠିକାଦାର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ ମାସେ ପରେ ମଧ୍ୟ କାମ ହୋଇନାହିଁ। ଫଳରେ ଅଞ୍ଚଳବାସୀ ଅଭିନବ ଢଙ୍ଗରେ ପ୍ରତିବାଦ କରି ଖୁବ୍ ଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି। ସେମାନେ ମେଗା ପ୍ରକଳ୍ପରେ କାର୍ଯ୍ୟ କରୁଥିବା ବିଭାଗୀୟ କର୍ମଚାରୀଙ୍କୁ ସୂଚନା ଦିଆଯାଇଛି, ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି କହିଛନ୍ତି କୁନ୍ଦୁରା ବିଡିଓ। ଯେଉଁ ମେଗା ପ୍ରକଳ୍ପ ଚାଲିଥିଲା, ସେ ମେଗା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ସେ 7 ଫୁଟ ରାସ୍ତା ଦେଇକିନା ଏଇଠି ଖୋଳିକି ନେଇଛି। ଯେଉଁ ମାଟିକୁ ନେଇକରି ସିଏ ବାହାର ନେଇ ଫିଙ୍ଗିବା କଥା କି କ'ଣ କଂକ୍ରିଟ୍ ଫଙ୍କ୍ରିଟ୍ କରିବା କଥା, ସେ ମାଟିକୁ ପୁରା ଲେବେଲ୍ କରିଦେଇଛି ଇଏ ରାସ୍ତା ଉପରେ। ସେଇଟା ପାଇଁ ଆମେ କ'ଣ କରିଲୁ, ଆମର ତ ଏଇ ରାସ୍ତା ଜମି ଭଳିଆ ହେଇଛି, କାହିଁକି ଏଇଠି ଧାନ ଲଗାଇଦେବା ବୋଲିକି ଆଜି ଧାନ ଲଗାଉଛୁ। ଆଉ ମେଗା ପ୍ରୋଜେକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଫୋନ୍ କରିଛି, ସେମାନଙ୍କୁ କହିଲି କି ସେ ଅବସ୍ଥା ଭଲ ନାହିଁ ସେ ରାସ୍ତାର, ଆଉ ସେ ରାସ୍ତା କେମିତି ଭଲ ହେବ, ଲୋକମାନେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ତ କେମିତି ସମାଧାନ କରିବେ ଦେଖନ୍ତୁ। ଆପଣଙ୍କ ଲେଭେଲ୍ରେ ଯଥାଶୀଘ୍ର କ'ଣ ଡଷ୍ଟ ଫଷ୍ଟ କ'ଣ ପକାଇକି ତାକୁ ଟିକେ ଅପଡେଟ୍ କରନ୍ତୁ ବୋଲିକି ମୁଁ କହିଲି। ସେମାନେ ମଧ୍ୟ ମୋତେ କହିଲେ ଯେ ବର୍ଷା ହେଉଛି, ଆଉ ବର୍ଷା ପରେ ଆମେ 2-3 ଦିନ ଭିତରେ ଆମେ ତାର ସମାଧାନ କରିବୁ ବୋଲିକି ସେମାନେ ମୋତେ ଇନଫର୍ମେସନ୍ କରିଥିଲେ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ରାସ୍ତାର ମରାମତି କେବେ ହେଉଛି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।